ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ଥିବା ଡିଭାଇନ୍ ପବ୍ଲିକ୍ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 10ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇ ବିଭିନ୍ନ ପ୍ରୋଜେକ୍ଟ ଆଣି ପିଲାଙ୍କୁ ବୁଝାଉଥିଲେ। ଶେଷରେ ଏକ ବୈଠକ କରାଯାଇଥିଲା। ଏଥିରେ ପ୍ରିନ୍ସିପାଲ କମଳାକାନ୍ତ କରଙ୍କ ସହିତ ଜୟନ୍ତ କୁମାର ଦାସ, ସୁଶାନ୍ତ କୁମାର ଜେନା, ରୀତା ମହାନ୍ତି, ତପସ୍ୱିନୀ ବେହେରା, ସୁବାସିନୀ ପାଢ଼ୀ, ସବିତା ବେହେରା, ରଶ୍ମିରଞ୍ଜନ ନାୟକ, ସ୍ମୃତିରଞ୍ଜନ ମଲ୍ଲିକ, ଅନିରୁଦ୍ଧ ମିଶ୍ର, ନିରଞ୍ଜନ ପାଢ଼ୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ମଧୁସ୍ମିତା ମଲ୍ଲିକ, କବିତା ଦାସ, ସନାତନ ନାୟକ, ଦୀନବନ୍ଧୁ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଆଜି ଏ ଡିଭାଇନ୍ ପବ୍ଲିକ୍ ସ୍କୁଲ ବେତଡ଼ାରେ ହେଉଥିବା ସାଇନ୍ସ ଏଡ଼ିସନ୍ରେ ଅଂଶଗ୍ରହଣ କଲି ଏବଂ ଖୁବ୍ ଏଠି ଯେଉଁ ପିଲାମାନେ ସାଇନ୍ସ ଏଡ଼ିସନ୍କୁ ଆସିଛନ୍ତି, ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ଏ ଛୋଟ ପିଲାମାନଙ୍କ ଭିତରେ ଯେଉଁ ବିଜ୍ଞାନ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ଏବଂ ଏମାନେ ଦିନେ ମଧ୍ୟ ସେଇ APJ ଅବଦୁଲ କାଲାମ ଏବଂ ତା ସଙ୍ଗେ ସଙ୍ଗେ ଯେ ବଡ଼ ବଡ଼ ବୈଜ୍ଞାନିକ ହୋଇକି ସ୍ୱପ୍ନ ଦେଖିବେ, ଆମ ଭାରତର ଗର୍ବ ଏବଂ ଗୌରବ ହେବେ, ଏହା ଆଶା ପୋଷଣ କରିବାକୁ ପଡ଼ୁଛି। ଏବଂ ଏଇମାନେ ହେଉଛନ୍ତି ଯେ ଛୋଟ ଛୋଟ ଧାରଣା ନେଇକି ଗୋଟେ ସେଥିରୁ ବିରାଟ ଗୋଟେ ସମ୍ଭାବନା ସୃଷ୍ଟି କରିବା, ଅତି ଛୋଟ ଜିନିଷ ଗୋଟେ ବିରାଟ ସମ୍ଭାବନା ବାହାର କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଯେଉଁ ବିଜ୍ଞାନ ବୈଜ୍ଞାନିକ ଚିନ୍ତାଧାରା ପିଲାମାନଙ୍କ ପାଖରେ ଅଛି ଏବଂ ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ସମ୍ମାନଜନକ କଥା ଏବଂ ଛୋଟ ପିଲାଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ଉଦ୍ରେକ କରିବା ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏହା କାମନା କରି ରହୁଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।